ଶ୍ରୀକୃଷ୍ଣ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି, ଗୁଗୁଲ ଜନ୍ମଦିନ ପାର୍ଟ 2 ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋ ଦୁଇ ଭଉଣୀକୁ ଆମେ ରାଧାକୃଷ୍ଣ ରୂପରେ ସଜେଇ ଦେଇଥିଲୁ। ତେଣୁ ରାଧାକୃଷ୍ଣଙ୍କ ବେଶ ଦେଖି ସମସ୍ତେ ଫଟୋ ଉଠାଇବା ପାଇଁ ପୁରା ବ୍ୟସ୍ତ ହେଇଗଲେ। ମଣ୍ଡପ ପାଖକୁ ଆସିବା ପରେ ପାଠ ତାଙ୍କୁ ରାଧାକୃଷ୍ଣ ନୃତ୍ୟ ଶିଖାଇବା ପାଇଁ ଚେଷ୍ଟା କଲେ। ଯେହେତୁ ସେମାନେ ପ୍ରଥମ ଥର ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ସେମାନେ ହାର ମାନିନଥିଲେ, ନାଚିବା ପାଇଁ ଚେଷ୍ଟା କରିଥିଲେ। ଏପଟେ ଡେକୋରେସନ ତ ସରିଥିଲା, କିନ୍ତୁ କିଛିଟା କାମ ବାକି ରହିଯାଇଥିଲା। ତ ସମସ୍ତେ ମିଶି କାମଟା ପୁରା କମ୍ପ୍ଲିଟ୍ କରିଦେଲେ। ଏପଟେ ଖାଦ୍ୟ ପରଷିବା ପାଇଁ ବି ସବୁ କିଛି ପ୍ରସ୍ତୁତି ସରିଥିଲା, କିନ୍ତୁ ସମସ୍ତଙ୍କ ନଜର ଥିଲା ସୀମା ଆଣୁଥିବା ଜିନିଷ ଉପରେ। ମୁନା ଅନବକ୍ସ କରି ଦେଖାଇଥିଲା ଯେ ତା ଭିତରେ କ'ଣ ଅଛି। ଆଉ ମାମୁଁ ତରଫରୁ ଗୁଗୁଲ ପାଇଁ ଏକ ଉପହାର ମାନେ ସାଇକେଲ ମିଳିଥିଲା। ସାଇକେଲ ଦେଖିକି ତ ଗୁଗୁଲ ପୁରା ଖୁସି ହେଇଗଲା। ମୁଁ କହିଥିଲି ଯେ ଗୁଗୁଲ ତା ମାଉସୀ କିଛି ଖେଳନା ଡିମାଣ୍ଡ କରୁଛି, ଆଉ ସେଇଟା ହେଲା ଡ୍ୟାନ୍ସିଂ ଟ୍ରି। ସାଇକେଲ ଅପେକ୍ଷା ଡ୍ୟାନ୍ସିଂ ଗଛ ପାଇଁ ଗୁଗୁଲ ଅଧିକ ଖୁସି ଥିଲା। ତାପରେ କେକ୍ କଟିଂ ଆରମ୍ଭ ହେଇଗଲା। ଆଉ ଆମ ସ୍କୁଲ ବେଳରୁ କିଛି ସାଙ୍ଗ ବି ନିମନ୍ତ୍ରଣ ଗ୍ରହଣ କରି ଗୁଗୁଲ ଜନ୍ମଦିନକୁ ଆସିଥିଲେ। ସାଙ୍ଗମାନେ, ଗୁଗୁଲ ଜନ୍ମଦିନକୁ ଆମେ ଭଲ ଭାବରେ ଏନ୍ଜୟ କଲୁ ଆଉ ଅଷ୍ଟପ୍ରହରୀ ପୂଜାକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିପାରିଲୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।